ମାଇରା ଥ୍ୟାଙ୍କ ୟୁ ମାଇରା ଦ ଚାରିଟେବଲ ଫାଉଣ୍ଡେସନ ହ୍ୟାଭ ସପୋର୍ଟେଡ୍ ଅସ୍ ଫାଇନାନ୍ସିଆଲି ଫର୍ ଚିଲଡ୍ରେନ୍ ଥିଏଟର ୱାର୍କସପ୍ ଇନ୍ ଆଟ୍ ଢୋଲବଗ ସୋ ୱି ଆକ୍ନଲେଜ୍ ଦ ଫାଇନାନ୍ସିଆଲ ହେଲ୍ପ ବାଇ ମାଇରା ଆଣ୍ଡ ମୋବିଲାଇଜ୍ ଟୁ ମାଇରା ଥ୍ୟାଙ୍କ ୟୁ ମାଇରା ଥ୍ୟାଙ୍କ ୟୁ ମାଇରା ମାଇରା ଇଜ୍ ଏ ଚାରିଟେବଲ୍ ଅର୍ଗାନାଇଜେସନ୍ ଦେ ହ୍ୟାଭ ହେଲ୍ପ ଅସ୍ ଦେ ହ୍ୟାଭ ମେକ୍ ଆରେଞ୍ଜମେଣ୍ଟ ଫର୍ ଆୱର୍ ଟିଫିନ୍ ଆଟ୍ ଚିଲଡ୍ରେନ୍ ଥିଏଟର୍ ୱାର୍କସପ୍ 2023 ଆଟ୍ ଢୋଲବଗ ୱି ଆର୍ ଭେରି ମୋବିଲାଇଜ୍ ଟୁ ମାଇରା ଥ୍ୟାଙ୍କ ୟୁ ମାଇରା Hello. Hello.